ଉତ୍ତରା ଅଞ୍ଚଳରେ ଏକମାତ୍ର ମହିଳାମାନଙ୍କ ଉଦ୍ଦେଶ୍ୟରେ ଗତ କିଛି ବର୍ଷ ହେବ ଗଢ଼ି ଉଠିଥିଲା କେଶବ ପଣ୍ଡା ମହିଳା ମହାବିଦ୍ୟାଳୟର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ସହ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତକାଳୀନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମଞ୍ଚାସୀନ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କୃଷି ଉନ୍ନୟନ ଅଧିକାରୀ ଶ୍ରୀ ସୀମାଞ୍ଚଳ ମଣ୍ଡଳ, ସମାଜସେବୀ ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା, ବରିଷ୍ଠ ସମାଜସେବୀ ଶ୍ରୀ ପ୍ରମୋଦ କୁମାର ଦେବେବର୍ତ୍ତା ପଟ୍ଟନାୟକ, ପ୍ରକାଶ ଚନ୍ଦ୍ର ମହାବିଦ୍ୟାଳୟର ପ୍ରତିଷ୍ଠାତା ତଥା କାର୍ଯ୍ୟରେ କାର୍ଯ୍ୟକାରୀ ସଭାପତି ଶ୍ରୀ କେଶବ ଚନ୍ଦ୍ର ପଣ୍ଡା, ଶ୍ରୀ ପ୍ରଶ୍ନ କୁମାର ପଣ୍ଡା ଆଦି ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିବା ସହିତ ମହାନ ପୁରୁଷମାନଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଶେଷ ବର୍ଷର ଛାତ୍ରୀ ଶ୍ରୀ ପ୍ରଜ୍ଞା ପ୍ରଣମିତା ମୁନି ଉକ୍ତ ମହାବିଦ୍ୟାଳୟକୁ ଯାଇ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ଅଷ୍ଟମ ସ୍ଥାନ ଅଧିକାର କରି ଉକ୍ତ ମହାବିଦ୍ୟାଳୟରେ ଟେକ ରଖି ଉକ୍ତ ବିଦ୍ୟାଳୟରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କଠାରୁ ସମ୍ମାନ ପାଇଛନ୍ତି। ମୁଖ୍ୟ ଅତିଥି ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନିଜର ଅଭିଭାଷଣ ରଖି ଘରଠାରୁ ଆରମ୍ଭ କରି ସମାଜକୁ ଠିକ୍ ଭାବେ ଗଢ଼ି ତୋଳିବା ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆମ ସରକାର ମହିଳାମାନଙ୍କୁ ସର୍ବାଙ୍ଗୀ ସ୍ଥାନ ଦେବା ପାଇଁ ସଦା ଚେଷ୍ଟିତ। ମୁଖ୍ୟ ବକ୍ତା ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୀମାଞ୍ଚଳ ମଣ୍ଡଳ ନିଜର ବକ୍ତବ୍ୟ ରଖି ଏହି ମହାବିଦ୍ୟାଳୟ ଅଞ୍ଚଳର ମହିଳାମାନଙ୍କ ନିମନ୍ତେ ଶିକ୍ଷାର ଉନ୍ନତ ଶୀର୍ଷରେ ପହଞ୍ଚାଇବା ପାଇଁ ଭଲ ଉଦ୍ୟମରତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀ ସୁଭାଷ ପଣ୍ଡା ଓ ପ୍ରମୋଦ ପଟ୍ଟନାୟକଙ୍କ ସହ ବସନ୍ତ କୁମାର ପଟ୍ଟନାୟକ, ଅଧ୍ୟାପିକା ସସ୍ମିତା ପଣ୍ଡା ଆଦି ଯୋଗ ଦେଇଥିଲେ। ଏହି ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟସୀତା ପଣ୍ଡା, ଅଧ୍ୟାପିକା ମାନସୀ ପଣ୍ଡା, ଜ୍ୟୋତ୍ସ୍ନା ପାଳ, ଜାନକୀ ଭୂୟାଁ ସମେତ କର୍ମଚାରୀଙ୍କ ସହ ସ୍ନିଗ୍ଧା ପଣ୍ଡା ସହଯୋଗ କରିଥିଲେ। ବ୍ୟୁରୋ ହେଡ୍ ଜିଲ୍ଲା ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକର ସିଙ୍ଗିରିଠାରେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ବିଏସ୍ସି ଏଗ୍ରିକଲ୍ଚରର ଚତୁର୍ଥ ବର୍ଷର ଛାତ୍ର ତପନ କୁମାର ବେହେରା ଗତ 3 ବର୍ଷ ହେଲାଣି ସେ ସିଙ୍ଗିରି ଗ୍ରାମରେ ଚାଷୀମାନଙ୍କ ସହିତ ଯୋଡ଼ି ହୋଇଅଛନ୍ତି। ଆଜି ଯାଏଁ ତପନ ବାବୁ 22ରୁ ଉର୍ଦ୍ଧ୍ୱ ପ୍ରଶିକ୍ଷଣ ଦେଇସାରିଲେଣି ଚାଷୀଙ୍କୁ। ଗ୍ରାମର ବହୁ ସଂଖ୍ୟାରେ ଚାଷୀ ତପନ ବେହେରାଙ୍କ ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥାନ୍ତି। ତପନ ବେହେରାଙ୍କ ମୁଖ୍ୟ ଲକ୍ଷ୍ୟ ଚାଷୀ ରାସାୟନିକ ପ୍ରକ୍ରିୟାରେ ଚାଷ ନ କରି କିପରି ଜୈବିକ ପଦ୍ଧତିରେ ଚାଷ କରିବେ, ଯାହା ସେ ସବୁ ପ୍ରଶିକ୍ଷଣରେ ଶିବିରରେ ଚାଷୀମାନଙ୍କୁ କହିଥିବାର ଦେଖିବାକୁ ମିଳିଛି। ଏହି କିଷାନ ଦିବସ ଅବସରରେ ଚାଷୀମାନଙ୍କୁ ଧାନ, ମୁଗ, ବିରି, ପନିପରିବା ଆଦି କିପରି ଜୈବିକ ପଦ୍ଧତିରେ ଚାଷ କରିହେବ ସେଥିପାଇଁ ଚାଷୀମାନଙ୍କୁ ତପନ ବେହେରାଙ୍କ ଦ୍ୱାରା ପୁସ୍ତକ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ଶୁଣିବା ଚାଷୀମାନେ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ ଜିଲ୍ଲା ଖବର।